ଆଜି ଖାସି ମାଂସର ଝୋଳ ସହଜ ଓ ସରଳ ଉପାୟରେ ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ 300 ଗ୍ରାମର ଖାସି ମାଂସକୁ ଏଠି ଭଲ ଭାବରେ ଧୋଇ ରଖିଦେଇଛି। 4ଟି ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟିଏ ଛୋଟ ଟମାଟୋ ମଧ୍ୟ କାଟିକି ରଖିଛି। ମାଂସକୁ ମ୍ୟାରିନେଟ୍ କରିବା ପାଇଁ 1 ଚାମଚ ସୋରିଷ ତେଲ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯାହାକି ରାଗବାଲା ଲଙ୍କା ଗୁଣ୍ଡ ମୁଁ ନେଇଛି। ଆପଣମାନେ ଆପଣ କେତେ ପରିମାଣରେ ରାଗ ଖାଆନ୍ତି ସେଇ ହିସାବରେ କମ୍ ବେଶୀ କରି ନେଇପାରନ୍ତି। 1 ଚାମଚ ଅଦା ଓ ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ, ଯାହାକି ମୁଁ ଏଠି 1 ଚାମଚ ଲୁଣ ପକାଇଛି। କାଟି ରଖିଥିବା ପିଆଜରୁ ମଧ୍ୟ 1/4 ଭାଗ ଏସବୁକୁ ମାଂସରେ ପକାଇ ଭଲ ଭାବରେ ଗୋଳେଇ 20ରୁ 30 ମିନିଟ୍ ପାଇଁ ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ରଥମେ ଗ୍ୟାସ୍କୁ ଅନ୍ କରି କଡ଼େଇଟି ବସାଇବା। କଡ଼େଇଟି ଭଲ ଭାବରେ ତାତିଗଲାଣି। ସେଥିରେ ସୋରିଷ ତେଲ ପକାଇ ସାରିବା ପରେ 2ଟି ଆଳୁକୁ, ଯାହାକି ମୁଁ 2 ଖଣ୍ଡ କରି କାଟି ଦେଇଛି, ତାକୁ ପକାଇ ଭାଜିବା। ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ଆଳୁଟି ଭାଜି ସାରିବା ପରେ ବର୍ତ୍ତମାନ ଦେଖନ୍ତୁ କେତେ ତେଲ ବଳିଛି। ମୁଁ ଆଉ ଏକ୍ସଟ୍ରା ତେଲ ନେଉନି। ସେଇ ବଳକା ତେଲରେ କିଛି ଶୁଖିଲା ମସଲା, ଯାହାକି ଜିରା ହାଫ୍ ଚାମଚ, ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, 4ଟା ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି ପକାଇ ତାପରେ ପିଆଜ ପକାଇ ଭାଜିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜଟି ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। କାଟି ରଖିଥିବା ଟମାଟୋକୁ ମଧ୍ୟ ଏହି ସମୟରେ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ମ୍ୟାରିନେଟ୍ କରି ରଖିଥିବା ମାଂସକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବା। ଦେଖନ୍ତୁ ମୁଁ କେମିତି ଏପଟ ସେପଟ ଭାଜୁଛି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାଜିବେ। ଦେଖନ୍ତୁ ଏବେ ମାଂସଟି ଭାଜି ହେଇଗଲାଣି। ଯେଉଁଥିରେ ମ୍ୟାରିନେଟ୍ କରି ମାଂସ ରଖିଥିଲେ ସେଇ ପାତ୍ରକୁ 1 କପ୍ ପାଣିରେ ଧୋଇ ସେଇ ପାଣିକୁ ଦେଇଦେବା। ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ଢାଙ୍କୁଣୀ ଘୋଡ଼େଇ ଗ୍ୟାସ୍ଟିକୁ ଲୋ କରିଦେବା। ଢାଙ୍କୁଣୀ ଘୋଡ଼େଇବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ମାଂସକୁ ଟିକେ ଭଲ ଭାବରେ ଘାଣ୍ଟିଦେବା। ଏହି ସମୟରେ ଭାଜି ରଖିଥିବା ଆଳୁ ଓ କଞ୍ଚା ଲଙ୍କାକୁ ଦେଇଦେଇ ଆଉ ଟିକେ ଘାଣ୍ଟିଦେବା। ପୂର୍ବପରି 10ରୁ 12 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଇ ମାଂସକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମାଂସଟି ପ୍ରାୟ 70ରୁ 80 ଭାଗ ସିଝିଗଲାଣି। ଏହିପରି 2ରୁ 3 ଥର କରିବା ପରେ ମାଂସ ଏବଂ ଆଳୁ ଆମର ଠିକ୍ ଭାବରେ ସିଝିଯାଇଛି। ତାପରେ ସେଥିରେ ଗରମ କରି ରଖିଥିବା 2 ଗ୍ଲାସ୍ ଗରମ ପାଣି ଦେଇଦେବା। ଆପଣମାନେ କେତେ ଝୋଳ ଖାଇବେ ସେହି ହିସାବରେ ପାଣି ଦେଇପାରନ୍ତି, କାରଣ ମାଂସ ଝୋଳ ବନାଇବା ବେଳେ କିଛି ପାଣି ମଧ୍ୟ ମରିଯାଇଥାଏ। ମୁଁ ଯେହେତୁ ପ୍ରେସର କୁକରରେ ନ ବନେଇ କଡ଼େଇରେ ବନେଇଛି, ସେଇ ହିସାବରେ ପାଣି ଦେଇଛି। ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲି, ଝୋଳ ଅନୁସାରେ ଟିକେ ଲୁଣ ପକାଉଛି। ବର୍ତ୍ତମାନ ଦେଖନ୍ତୁ ମାଂସ ଝୋଳ ପ୍ରସ୍ତୁତ ହୋଇଗଲାଣି। 1 ଚାମଚ ଗରମ ମସଲା ପକାଇ ଦେଇ ଗ୍ୟାସ୍କୁ ବନ୍ଦ କରିବା। ପ୍ଲେଟ୍ରେ ବାଢ଼ି ଦେବା ଗରମା ଗରମ ଖାସି ମାଂସ ତରକାରୀ। ଏହାକୁ ଗରମ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ଏହି ପ୍ରୋସେସ୍ରେ ମାଂସ ତରକାରୀ ପ୍ରସ୍ତୁତ କରି ଖାଇ ଦେଖନ୍ତୁ, ବାରମ୍ବାର ତିଆରି କରି ଖାଇବାକୁ ଇଚ୍ଛା ହେବ।